ଏବେର ପ୍ରବଳରେ ଗଛ ଉଠିଛି। ଧାନ ମରା ହେଇଛି, ତଳି ପାଇଁ। କାଲି ଧାନ ମରା ହେଇଥିଲା, ମେଘ ପାଇଁ ପୁଣି ପାଣି ପୁରା ହେଉଛି। ଏଠି ପାଣି ନିଗଡ଼ା ହେଉଛି। କାଳେ ବର୍ଷା ଆସିବ, ବର୍ଷା ଆସିଲେ ଧାନ ପଶିଯିବ ମାଟି ଭିତରେ, ଭଲ ଭାବରେ ହେଇପାରିବନି। ସେଇଥିପାଇଁ ତାଙ୍କୁ ପୁଣି ପାଣି ପୁରା ହେଉଛି, ପାଣି ପୁରା ହେବ। ଗତକାଲି ମେଘ ହେବ ବୋଲିକି ଆମେ ପାଣି ପୁରେଇ ଦେଇକି ଯାଇଥିଲୁ। ଆଜି ସକାଳେ ଆସି ପାଣି ପୁଣି ବାହାର କରିଦେଉଛୁ, କାହିଁକିନା ଗଛ ଗୁଡ଼ା ପାଣିରେ ବୁଡ଼ି ରହିଲେ ଭାସିଯିବ, ମାଟି ଉପରକୁ ଛାଡ଼ିଯିବ, ଯାହାଫଳରେ ଆଉ ମଞ୍ଜି ତଳକୁ ହୋଇପାରିବନି, ଚେର ପତି ପାରିବନି। ତ ଏବେ ନାଚ ହେଉ କି ଗୀତ, ଚାଷ ହେଉ କି ପାଠ, ସବୁକିଛି ଗୋଟିଏ ଚ୍ୟାନେଲରେ ସ୍ପନ୍ଦନ ଟିଭି ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। ସ୍ପନ୍ଦନ ଟିଭି ଏବେ ସବୁକିଛି ଗୋଟିଏ ଚ୍ୟାନେଲରେ। ଆମ ଟିଭି ସ୍ପନ୍ଦନ ଟିଭି, ଡିଜିଟାଲ ଦୁନିଆର ବାଦଶାହ। ତଳିରେ ବିହନ ତଳି ପଡ଼ିଛି। ତଳିରେ ପକ୍ଷୀ ଘୋଡ଼େଇବା ପାଇଁ କେତେ ପ୍ରକାର ବିଭିନ୍ନ ପ୍ରକାର ମାନେ ଜିନିଷ ସବୁ ବନ୍ଧାଯାଏ, ଯେମିତି ଜରି ବୋଟଲ। ଆହୁରି ମଧ୍ୟ ଦେଖାଇଥିଲି କାଚ ବୋଟଲ ବାନ୍ଧିକି ଜାଲ କାଠି ପକାଇକି ସୋଲ ବାନ୍ଧିକି କରାଯାଏ। ତ ହେଉଛି ମାନେ ଚାଷୀଙ୍କର ମାନେ ଆଇଡ଼ିଆ କୁହନ୍ତୁ ବା ବୁଦ୍ଧି କୁହନ୍ତୁ, ଏଇସବୁ ମାନେ ପକ୍ଷୀ ଘୋଡ଼ାଇବା ପାଇଁ। ଚାଷ ଗୋଟେ ଏମିତି ଏକ ମାନେ କାର୍ଯ୍ୟ ଯେଉଁଥିରେ କି ବିଭିନ୍ନ ପ୍ରକାର ବୁଦ୍ଧିର ଅବଦାନ ରହିଛି, ବୁଦ୍ଧିର ବା କୌଶଳର ଅବଦାନ ରହିଛି। ଆପଣମାନେ ଦେଖନ୍ତୁ ସ୍ପନ୍ଦନ ଟିଭି, ସବୁକିଛି ଗୋଟିଏ ଚ୍ୟାନେଲରେ ପାଇବେ, କିଛି କୁଆଡ଼େ ଯିବାର ନାହିଁ। ତ ଦେଖନ୍ତୁ ସ୍ପନ୍ଦନ ଟିଭି, ତଳି ପଡ଼ି କେମିତି ଚାଷ କରାଯାଏ ତା ବିଷୟରେ ଆଜି ଆମର କ୍ୟାମେରାମ୍ୟାନ୍ ବା ରିପୋର୍ଟର ଜଣାଉଛନ୍ତି କେମିତି ଚାଷ ପଦ୍ଧତି ହୁଏ, ଚାଷୀଙ୍କର ଆତ୍ମକାହାଣୀ। ଭଲ ହେଇଛି ନା ଆଉ, କେତେ ପାଣିରେ ତଳି ପଡ଼ି ଦେଖନ୍ତୁ, ଧାନ ମଞ୍ଜି ପକେଇଛି, ପାଣି ବୁଆ ହେଉଛି। ପାଣି ମଗ ବାଲ୍ଟି ଫାଲ୍ଟି ଦେଇକି ମାନେ ଏଠି ପାଣି ଶୁଖା ହେଉଛି, ତଳି ପଡ଼ୁଛି। ଆଣ୍ଠୁଏ ପାଣି ସେପଟରେ ତଳି ପଡ଼ୁଛି। ଆପଣ ଦେଖନ୍ତୁ କେତେ କଷ୍ଟ, ଚାଷ କରିବା କେତେ କଷ୍ଟ ଆପଣ ଦେଖନ୍ତୁ। ହେଲା ଅଛ ମାଇଁ ଠିକ ହଉ ଏଠି ଚାଷ। ପକ୍ଷୀ ମାନେ ଧାନ ନ ଖାଇବା ପାଇଁ ଦେଖନ୍ତୁ ଜାଲ ଫାଲ ରଖିଛି, ମାନେ କେତେ କଷ୍ଟରେ ଚାଷ ହେଉଛି ଆପଣମାନେ ଦେଖନ୍ତୁ। ଧାନ ତଳି ପଡ଼ିଛି, ଏପଟରେ ପାଣିର ସୁବିଧା ହେଉଛି, ତାପରେ ଜାଲ ଦିଆଯାଇଛି ପକ୍ଷୀ କାଳେ ଧାନ ଖାଇଯିବ, ଏଥିରେ ଜାଲ କେତେ କଷ୍ଟ ଦେଖନ୍ତୁ। ଆଣ୍ଠୁଏ ପାଣିରେ ତଳି ପଡ଼ିଛି। ଚାଷ କାମଟା ଏତେ ସହଜ ନୁହଁ ହେଲା, ପାଠ ପଢ଼ିବା ଭଳିଆ ଚାଷ କାମଟା ନୁହଁ। ଚାଷ କାମ କରିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ଆପଣମାନେ ଦେଖନ୍ତୁ ସେଠି ଦେଖିଲେ ବାଲ୍ଟିରେ ବୋହା ହେଉଛି, ଏଠି ଜାଲ ବିଛା ହେଇଛି, ଆଉ ଗୋଟେ ଜାଗାକୁ ଦେଖି ମଟର ବହୁଛି। ଆପଣ ଥାଆନ୍ତୁ ପାଖରେ। ଏଠି ଗୋଟେ ତଳି ପଡ଼ିଛି, ଏତେ ପାଣି ଯାଉଛି ସେପଟକୁ, ମଟର ବସା ହେଇଛି ହେଲା, ମଟରରେ ପାଣି ନିଗଡ଼ା ହେଉଛି। ଦେଖନ୍ତୁ ଚାଷଟା ଏତେ ସହଜ ନହେଲେ ମଟର ଲାଗିଛି, ମଟରରେ ପାଣି ବୁହା ହେଉଛି, କେତେ କଷ୍ଟରେ ବାଲ୍ଟି ଫାଲ୍ଟିରେ ବୁହାବୁହି କରି ଥକିଗଲାଣି। ଆଚ୍ଛା ମଟର ଲାଗିଛି, ମଟରରେ ତଳି ଉଠି ସାରିଲାଣି, ମଟର ଲାଗିଛି। ଚାଷଟା ଏତେ ସହଜ ନୁହଁ। ତ ଆପଣମାନେ ଦେଖିଥାନ୍ତୁ ସ୍ପନ୍ଦନ ଟିଭି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବିଶେଷ କରି କହିବି ସବୁବେଳେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।